ଭୂତକୋଠି ପାଲଟିଛି ଉଦ୍ୟାନ କୃଷି ବିଭାଗର କାର୍ଯ୍ୟାଳୟ। ଦୀର୍ଘ ପାଞ୍ଚ ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା, ଅଧିକାରୀଙ୍କ ପାଦ ପଡ଼ିଲାନି ଏହି କାର୍ଯ୍ୟାଳୟରେ। ଫଳରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳ ପାଲଟିଛି ଏହି କାର୍ଯ୍ୟାଳୟ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଭୂତକୋଠି ପାଲଟିଛି ଉଦ୍ୟାନ କୃଷି କାର୍ଯ୍ୟାଳୟ, ଆଡ୍ଡା ଜମାଉଛନ୍ତି ଅସାମାଜିକ ବ୍ୟକ୍ତି। ପାଞ୍ଚ ବର୍ଷରେ ଥରେ ବି ପାଦ ପଡ଼ିଲାନି ସରକାରୀ ଅଧିକାରୀଙ୍କର। ଗ୍ରାମାଞ୍ଚଳରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ମଜବୁତ କରିବା ପାଇଁ ଓଡ଼ିଶା ସରକାରଙ୍କ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଭାଲିଆସୋଲଠାରେ ପାଞ୍ଚରୁ ଛଅ ବର୍ଷ ପୂର୍ବେ ଉଦ୍ୟାନ କୃଷି କାର୍ଯ୍ୟାଳୟ ନିର୍ମିତ ହୋଇଥିଲା। ଲକ୍ଷ୍ୟ ଥିଲା ସୀମାନ୍ତ ଅଞ୍ଚଳର ଚାଷୀମାନେ ଏହି କାର୍ଯ୍ୟାଳୟରେ ଉନ୍ନତ ଧରଣର ଚାଷ ସମ୍ବନ୍ଧୀୟ ଜ୍ଞାନକୌଶଳ ପ୍ରଶିକ୍ଷଣ ପାଇବା ସହିତ ନିଜ ପଡ଼ିଆ ଜମିରେ ବିଭିନ୍ନ ପ୍ରକାର ଫଳନ୍ତି ଗଛ ଲଗାଇ ଦୁଇ ପଇସା ରୋଜଗାର କରିବେ। ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ କାର୍ଯ୍ୟାଳୟ ନିର୍ମାଣ ହେଲା, କିନ୍ତୁ ଦିନଟିଏ ବି କୌଣସି ଅଧିକାରୀଙ୍କ ପାଦ ପଡ଼ିଲାନି, ଫଳରେ ଚାଷୀକୂଳ ଏବେ ପୁରା ହତାଶ। କୌଣସି ଅଫିସରମାନେ ମୁଁ ଦେଖିନାହିଁ ବା ଆମ ଗ୍ରାମବାସୀମାନେ ଦେଖିନାହାନ୍ତି ଯେ ଏଠି ଆସିକରି ଗୋଟେ ଅଫିସରେ କାର୍ଯ୍ୟକାରିତା କରୁଛନ୍ତି ବୋଲି। ତ ଏଇଟାକୁ ଗଭର୍ଣ୍ଣମେଣ୍ଟ ତାକୁ କିସ କଲା ନା, ପଇସାଟାକୁ ଇନଭେଷ୍ଟ କରିଦେଲା, ଯାହାଫଳରେ ସେମାନେ ପିସି ପାଇଲେ। ପିସି ପାଇସାରିଲା ପରେ ତାଙ୍କର ଘରକୁ ଘର ରହିଗଲା, ଲାଷ୍ଟରେ ମଦ ପିଇବା ଗୋଟେ ସ୍ଥଳୀ ହୋଇଗଲା। ଆଉ ପଡ଼ିଛି ତ ପଡ଼ିଛି, ସରକାର ସବୁ ଲଗେଇ ଦେଇଥିଲେ ଏଇଠି, ତାପରେ ଇଏ ତ ସବୁ ଉଠେଇ ନେଇଗଲେ। ଆଉ ଏ ତ କେହି ଯାହା ମାର୍ବେଲ ଗୋଟେ ଲଗେଇଥିଲେ ଏଗୁଡ଼ା ବି ଉଠେଇ ଘାଇ ଦେଖୁଛନ୍ତି, ମାଙ୍ଗି ବଙ୍ଗା ସପରକନା ଏଠି କିଛି ନାହିଁ। ହଁ, ତାର ଫାର ଯାହା ଯାଇଥିଲେ ସେ ଗୋଟେ ଟାଣିକି ନେଇକି ପଡ଼ିଗଲେ। ଆସନ୍ତି ନା ନା କେହି ଆସନ୍ତି। କାର୍ଯ୍ୟାଳୟରେ ସବୁ ପ୍ରକାରର ସୁବିଧା ଥାଇ ମଧ୍ୟ ଅଧିକାରୀଙ୍କ ଦେଖା ମିଳୁନି। କାର୍ଯ୍ୟାଳୟର ପାରିପାର୍ଶ୍ୱିକ ଅବସ୍ଥା ଜଙ୍ଗଲରେ ପରିଣତ ହେଲାଣି। ବୋରିଂ ଚୋରି ହେବା ସହିତ ଟାଇଲକୁ ତାଡ଼ି ବହି ନେଲେଣି। କବାଟ ଝରକା ସହିତ ରୁମ୍ ଭିତର ୱାରିଂ ହୋଇଥିବା ତାର ସୁଇଚ୍ ବୋର୍ଡ ମଧ୍ୟ ଚୋରି ହୋଇଗଲାଣି। ରକ୍ଷଣାବେକ୍ଷଣ ଅଭାବରୁ ଛାତରୁ ପାଣି ଗଳିବା ସହିତ କାନ୍ଥ ଫାଟି ଆଁ କରିଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା କାର୍ଯ୍ୟାଳୟ ଆଜି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳ ପାଲଟିଛି। ଏପଟେ ଚାଷୀ ହତାଶ ହେଉଥିବା ବେଳେ ସରକାରୀ ଅଧିକାରୀମାନେ ନିଜ କାର୍ଯ୍ୟାଳୟରେ ଶୀତତାପ ନିୟନ୍ତ୍ରିତ କୋଠରୀରେ ବିଳାସମୟ ଜୀବନଯାପନ କରୁଛନ୍ତି। ଦେଖନ୍ତୁ, ଏଇଟା ତ ଅତ୍ୟନ୍ତ ଦୁଃଖଦ ଘଟଣା। ଉଦ୍ୟାନ କୃଷି ଅଫିସ୍ଟି ଯେତେ ଦିନ ଠାରୁ ହୋଇଛି, କୌଣସି ଅଫିସର କି ଅଧିକାରୀ କେହି ଆସିନାହାନ୍ତି, ଫଳରେ ବହୁତ ଜିନିଷ ଚୋରି ହୋଇଯାଇଛି ଏବଂ ଜଙ୍ଗଲରେ ଭର୍ତ୍ତି ହୋଇଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଉଦ୍ୟାନ କୃଷି ବିଭାଗଟି ପୁଣି ଥରେ ଚାଲୁ କରନ୍ତି ତାହେଲେ ଅନେକ କୃଷକ ଉପକୃତ ହୋଇପାରିବେ। କୌଣସି ଲୋକଙ୍କର ହିତ ଦୃଷ୍ଟିରୁ ଇଏ ହେଉନାହିଁ। ଯଦି ହୁଅନ୍ତା କେହି ଅଫିସର ଗୋଟେ ଆସିଲେ ନାହିଁ କାହିଁକି, ଆଜି ପର୍ଯ୍ୟନ୍ତ ଅଫିସର ରହିଲେ ନାହିଁ କାହିଁକି, ସେ ଘର ଆଜି ଏ ପରିସ୍ଥିତି ଗଲା କାହିଁକି। ଯିଏ ମୁହଁ ଖୋଲିବ ଇଏ ପୁରା ଅମଲାତନ୍ତ୍ର ହାବି ହୋଇଯିବେ, ତାଙ୍କୁ ସାଙ୍ଗେ ସାଙ୍ଗେ ଜେଲ୍ରେ ଭର୍ତ୍ତି କରିଦେବେ। ତେଣୁ ଏଠି ଲୁଟତରା ଚାଲିଛି, ଏଠି କିଛି ହେବ ନାହିଁ ଯେପର୍ଯ୍ୟନ୍ତ ଇଏ ସରକାର ପରିବର୍ତ୍ତନ ନ ହୋଇଛି, ସେ ପର୍ଯ୍ୟନ୍ତ ଗଣତନ୍ତ୍ରର ହତ୍ୟା ହୋଇଛି। କେବେ ଖୋଲିବ ଏହି କାର୍ଯ୍ୟାଳୟ, କେବେ ଅଧିକାରୀଙ୍କ ପାଦ ପଡ଼ିବ ଏହି କାର୍ଯ୍ୟାଳୟରେ, କେବେ ଚାଷୀମାନେ ଉପକୃତ ହେବେ ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜ ସୁଳିଆପଦାର ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।